ତେଣୁ ଏହି ରିପୁମାନଙ୍କର ବଳ କ୍ଷୀଣ ହୋଇଯିବା ପରେ ତେଣି ବିଦ୍ୱାନ ପୁରୁଷ ଇଚ୍ଛା ଅନୁସାରେ ବିଚରଣ କରିପାରିବେ। ଯଦ୍ୟପି ତୁମେ ଶ୍ରୀ କମଳନାଭ ଭଗବାନଙ୍କର ଚରଣ କମଳ ରୂପୀ ଦୁର୍ଗର ଆଶ୍ରୟରେ ରହି ସେହି ଷଡ଼ ରିପୁଙ୍କୁ ଜୟ କରିସାରିଛ, ତଥାପି ପ୍ରଥମେ ସେହି ପୁରାଣ ପୁରୁଷଙ୍କ ପ୍ରଦତ୍ତ ରାଜ୍ୟ ଭୋଗ କର, ତାପରେ ନିସଙ୍ଗ ହୋଇ ନିଜର ଆତ୍ମସ୍ୱରୂପରେ ସ୍ଥିତ ହୋଇଯିବ। ଶ୍ରୀ ଶୁକଦେବ କହିଲେ, ତ୍ରିଲୋକର ଗୁରୁ ବ୍ରହ୍ମା ଏପରି କହିବାରୁ ପରମ ଭାଗବତ ପ୍ରିୟବ୍ରତ ନମ୍ରତାର ସହିତ ନତମସ୍ତକ ହୋଇ ଯଥା ଆଜ୍ଞା ବୋଲି କହିଲେ ଏବଂ ଆଦରପୂର୍ବକ ବ୍ରହ୍ମାଙ୍କ ଆଦେଶ ଶିରୋଧାର୍ଯ୍ୟ କଲେ। ସ୍ୱୟଂଭୁବ ମନୁ ପ୍ରସନ୍ନ ହୋଇ ଭଗବାନ ବ୍ରହ୍ମାଙ୍କୁ ବିଧିବତ୍ ପୂଜା କଲେ। ତାପରେ ମନ ଓ ବାଣୀର ଅବିଷୟ ନିଜର ଆଶ୍ରୟ ତଥା ସର୍ବବ୍ୟବହାରାତୀତ ପରମ ବ୍ରହ୍ମଙ୍କୁ ଚିନ୍ତନ କରି କରି ବ୍ରହ୍ମା ତାଙ୍କ ନିଜ ଲୋକକୁ ଫେରିଗଲେ। ସେତେବେଳେ ପ୍ରିୟବ୍ରତ ଏବଂ ନାରଦ ପ୍ରଶାନ୍ତ ବଦନରେ ତାଙ୍କୁ ଚାହିଁ ରହିଲେ। ବ୍ରହ୍ମଙ୍କ କୃପାରୁ ମନୁଙ୍କର ମନୋରଥ ପୂର୍ଣ୍ଣ ହୋଇଯିବାରୁ ଶ୍ରୀ ଦେବର୍ଷୀ ନାରଦଙ୍କ ଆଜ୍ଞା ନେଇ ପୁତ୍ର ପ୍ରିୟବ୍ରତଙ୍କୁ ସମଗ୍ର ଭୂମଣ୍ଡଳର ରକ୍ଷାଭାର ସମର୍ପିଦେଲେ ଏବଂ ବିଷୟରୂପୀ ବିଷାକ୍ତ ଜଳରେ ପୂର୍ଣ୍ଣ ଗୃହସ୍ଥାଶ୍ରମରୂପୀ ଦୁସ୍ତର ଜଳାଶୟର ଭୋଗିଚ୍ଛାରୁ ନିବୃତ ହୋଇଗଲେ। ଏଥର ପୃଥ୍ୱୀପତି ମହାରାଜ ପ୍ରିୟବ୍ରତ ଭଗବାନଙ୍କ ଇଚ୍ଛାରେ ରାଜ୍ୟ ଶାସନ କାର୍ଯ୍ୟରେ ଲାଗିଗଲେ। ସେ ସମଗ୍ର ଜଗତକୁ କର୍ମବନ୍ଧନରୁ ମୁକ୍ତ କରିପାରୁଥିବା ଆଦିପୁରୁଷ ଭଗବାନଙ୍କର ଚରଣ ଯୁଗଳକୁ ନିରନ୍ତର ଧ୍ୟାନ କରୁଥିବାରୁ ତାହାଙ୍କର ରାଗାଦି ସକଳ ମଳ ନଷ୍ଟ ହୋଇଯାଇଥିଲା। ହୃଦୟ ମଧ୍ୟ ଅତ୍ୟନ୍ତ ଶୁଦ୍ଧ ହୋଇଯାଇଥିଲା। ତଥାପି ବଡ଼ମାନଙ୍କର ସମ୍ମାନ ରକ୍ଷା କରି ସେ ପୃଥିବୀ ଶାସନ କରିବାକୁ ଲାଗିଲେ। କିଛିଦିନ ପରେ ସେ ପ୍ରଜାପତି ବିଶ୍ୱକର୍ମାଙ୍କର କନ୍ୟା ବହିର୍ସ୍ମତିଙ୍କୁ ବିବାହ କଲେ। ତାଙ୍କ ଗର୍ଭରୁ ପ୍ରିୟବ୍ରତଙ୍କର 10ଟି ପୁତ୍ର ଜନ୍ମ ହେଲେ। ସେହି ପୁତ୍ରମାନେ ସମସ୍ତେ ପିତାଙ୍କ ପରି ସୁଶୀଳ, ଗୁଣବାନ, କର୍ମନିଷ୍ଠ, ରୂପବାନ ଓ ପରାକ୍ରମୀ ଥିଲେ। ତାହାଙ୍କର କନିଷ୍ଠତମ ସନ୍ତତି ରୂପେ ଉର୍ଜସ୍ୱତୀ ନାମ୍ନୀ ଗୋଟିଏ କନ୍ୟା ମଧ୍ୟ ଜନ୍ମ ହେଲା। ପ୍ରିୟବ୍ରତଙ୍କର 10 ପୁତ୍ରଙ୍କ ନାମ ଥିଲା ଅଗ୍ନିଧ୍ର, ଇଧ୍ମଜିହ, ଯଜ୍ଞବାହୁ, ମହାବୀର, ହିରଣ୍ୟରେତା, ଘୃତପୃଷ୍ଠ, ଶବନ, ମେଧାତିଥି, ବିତିହୋତ୍ର ଏବଂ କବି। ଏହିସବୁ ନାମ ହେଉଛି ଅଗ୍ନିଙ୍କର ମଧ୍ୟ ନାମ। ସେମାନଙ୍କର ମଧ୍ୟରୁ କବି, ମହାବୀର ଓ ଶବନ ନୈଷ୍ଠିକ ବ୍ରହ୍ମଚାରୀ ହୋଇଗଲେ। ସେମାନେ ବାଲ୍ୟାବସ୍ଥାରୁ ହିଁ ଆତ୍ମବିଦ୍ୟା ଅଭ୍ୟାସ କରି ଶେଷରେ ସନ୍ନ୍ୟାସାଶ୍ରମ ଗ୍ରହଣ କଲେ। ସେହି ନିବୃତ୍ତି ପରାୟଣ ମହର୍ଷିମାନେ ସନ୍ନ୍ୟାସାଶ୍ରମରେ ରହି ସକଳ ଜୀବଙ୍କର ଅଧିଷ୍ଠାନ ତଥା ଭବବନ୍ଧନ ପ୍ରତି ଭୟଭୀତ ହେଉଥିବା ଲୋକମାନଙ୍କର ଆଶ୍ରୟଦାତା ଭଗବାନ ବାସୁଦେବଙ୍କର ପରମ ସୁନ୍ଦର ଚରଣାର ବିନ୍ଦୁକୁ ନିରନ୍ତର ଚିନ୍ତନ କଲେ। ତା ଫଳରେ ସେମାନଙ୍କୁ ଯେଉଁ ଅଖଣ୍ଡ ଓ ଶ୍ରେଷ୍ଠ ଭକ୍ତି ଯୋଗ ପ୍ରାପ୍ତ ହେଲା, ସେଥିରେ ସେମାନଙ୍କର ଅନ୍ତଃକରଣ ସର୍ବଦା ଶୁଦ୍ଧ ହୋଇଗଲା। ସେହି ଅନ୍ତଃକରଣରେ ଶ୍ରୀ ଭଗବାନ ଆବିର୍ଭୂତ ହେଲେ। ଶେଷରେ ଦେହାଦି ଉପାଧି ନିବୃତ୍ତ ହୋଇଗଲା ଏବଂ ସେମାନଙ୍କର ଆତ୍ମା ସକଳ ଜୀବଙ୍କର ଆତ୍ମଭୂତ ସର୍ବାନ୍ତର୍ଯ୍ୟାମୀ ପରମାତ୍ମାଙ୍କଠାରେ ଅଭିନ୍ନ ଭାବରେ ଏକୀଭୂତ ହୋଇଗଲା। ମହାରାଜ ପ୍ରିୟବ୍ରତଙ୍କର ଦ୍ୱିତୀୟ ପତ୍ନୀଙ୍କ ଗର୍ଭରୁ ଉତ୍ତମ, ତାମସ ଓ ରୈବତ ନାମକ 3 ପୁତ୍ର ଜନ୍ମ ହେଲେ। ସେମାନେ ସେମାନଙ୍କର ନାମାନୁସାରେ ହୋଇଥିବା ମନ୍ୱନ୍ତରର ଅଧିପତି ହେଲେ। ଉପରୋକ୍ତ ପ୍ରକାରେ କବି ଆଦି 3 ପୁତ୍ର ନିବୃତ୍ତି ପରାୟଣ ହୋଇଯିବାରୁ ରାଜା ପ୍ରିୟବ୍ରତ 11 ଅବୃଦ୍ଧ ବର୍ଷ ପର୍ଯ୍ୟନ୍ତ ପୃଥିବୀ ଶାସନ କଲେ। ସେ ଯେତେବେଳେ ନିଜର ଅଖଣ୍ଡ ପୁରୁଷାର୍ଥମୟୀ ଓ ବୀର୍ଯ୍ୟଶାଳିନୀ ଭୁଜଦ୍ୱୟରେ ଧନୁର ଗୁଣ ଟାଣି ଟଙ୍କାର କରୁଥିଲେ, ତାହା ଶୁଣି ଧର୍ମଦ୍ରୋହୀମାନେ ଭୟରେ ଥର ଥର ହୋଇ କେଉଁଆଡ଼େ ଯେ ଲୁଚି ଯାଉଥିଲେ ତାର ପତ୍ତା ମିଳୁନଥିଲା। ତାହାଙ୍କର ପ୍ରାଣପ୍ରିୟା ବହିର୍ସ୍ମତିଙ୍କର ଆମୋଦ ପ୍ରମୋଦ ଇଚ୍ଛା, ସ୍ତ୍ରୀ ସୁଲଭ ହାବଭାବ, ଲଜ୍ଜାପୂର୍ଣ୍ଣ ମୃଦୁ ହାସ୍ୟ ଭରା ଚାହାଣି ଓ ମନମତାଣିଆ ହାସ୍ୟ ବିନୋଦତ ଦିନୁ ଦିନ ବଢ଼ି ଚାଲିଥିଲା। ତା ଫଳରେ ମହାମନା ପ୍ରିୟବ୍ରତ ବିବେକହୀନ ବ୍ୟକ୍ତି ପରି ଆତ୍ମବିସ୍ମୃତ ହୋଇଯାଇ ସକଳ ବିଷୟ ଉପଭୋଗ କଲେ। କିନ୍ତୁ ତାହାଙ୍କର ଆତ୍ମସ୍ୱରୂପରେ ଦୃଢ଼ ସ୍ଥିତି ରହିଥିବାରୁ ବାସ୍ତବରେ ସେ ସେସବୁରେ ଆସକ୍ତ ନଥିଲେ। ଦିନେ ସେ ଦେଖିଲେ ଯେ ସୂର୍ଯ୍ୟ ଭଗବାନ ସୁମେରୁ ପର୍ବତ ଅତିକ୍ରମ କରି ଲୋକାଲୋକ ପର୍ଯ୍ୟନ୍ତ ପୃଥିବୀକୁ ଯେତେ ଆଲୋକ ପ୍ରଦାନ କରୁଛନ୍ତି, ସେଥିରେ ପୃଥିବୀର ଅଧା ଅଂଶ ହିଁ ଆଲୋକିତ ହୋଇପାରୁଛି, ଅବଶିଷ୍ଟ ଅଧକ ଅନ୍ଧକାରରେ ରହୁଛି, ସେହି ଅଧକରେ ରାତି ହେଉଛି। ସେ ଏହି ବ୍ୟବସ୍ଥାକୁ ପସନ୍ଦ କଲେ ନାହିଁ, ତେଣୁ ସଂକଳ୍ପ କରି କହିଲେ, ମୁଁ ରାତିକୁ ବି ଦିନ କରିଦେବି।
ଭଗବାନଙ୍କୁ ଉପାସନା କରି ତାହାଙ୍କର ଅଲୌକିକ ପ୍ରଭାବ ତ ବହୁତ ବଢ଼ିଯାଇଥିଲା। ତେଣୁ ଏପରି ସଂକଳ୍ପ କରି ସେ ସୂର୍ଯ୍ୟଙ୍କ ରଥ ପରି ଗୋଟିଏ ବେଗବାନ ଜ୍ୟୋତିର୍ମୟ ରଥରେ ବିରାଜମାନ ହେଲେ ଓ ଦ୍ୱିତୀୟ ସୂର୍ଯ୍ୟ ପରି ସୂର୍ଯ୍ୟଙ୍କ ପଛରେ ରଥ ଚଳାଇ ପୃଥିବୀକୁ ସାତ ଥର ପରିକ୍ରମା କଲେ। ସେହି ସାତ ଥର ପରିକ୍ରମା ବେଳେ ତାଙ୍କ ରଥଚକ ଦ୍ୱାରା ଯେଉଁ ଗୋହି ଖୋଳି ହୋଇଗଲା ତାହା ସାତ ସମୁଦ୍ର ହୋଇଗଲା ଏବଂ ତା ଫଳରେ ପୃଥିବୀ ସାତ ଭାଗ ହୋଇ ସେଥିରେ ସାତଟି ଦ୍ୱୀପ ସୃଷ୍ଟି ହୋଇଗଲା। ସେହି ସାତଟି ଦ୍ୱୀପର ନାମ ଜମ୍ବୁ, ପ୍ଲକ୍ଷ, ଶାଳମଳି, କୁଶ, କ୍ରଞ୍ଚ, ଶାକ ଓ ପୁଷ୍କର ଦ୍ୱୀପ। ପ୍ରତ୍ୟେକ ଦ୍ୱୀପ ତାର ପୂର୍ବବର୍ତ୍ତୀ ଦ୍ୱୀପର ଦୁଇଗୁଣ ଆକାର ବିଶିଷ୍ଟ ଥିଲା ଏବଂ ତାର ଅଭ୍ୟନ୍ତର ସମୁଦ୍ରକୁ ଚତୁର୍ଦ୍ଦିଗରୁ ଘେରି ରହିଥିଲା। ସେହି ସାତ ସମୁଦ୍ର ଯଥାକ୍ରମେ ଲାବଣାକ୍ତ, ଇକ୍ଷୁରସ, ମଦିରା, ଘୃତ, ଦୁଧ, ଦଧିମଣ୍ଡ ଓ ମଧୁର ଜଳରେ ପୂର୍ଣ୍ଣ ହୋଇଥିଲା। ସମୁଦ୍ରଗୁଡ଼ିକ ସାତ ଦ୍ୱୀପର ଗଡ଼ ଖାଇପରି ରହିଥିଲା ଏବଂ ସେସବୁର ଆକାର ପ୍ରାୟତଃ ଭିତର ଦ୍ୱୀପର ଆକାର ସହିତ ସମାନ ଥିଲା। ବହିର୍ଷ୍ମତିପତି ମହାରାଜ ପ୍ରିୟବ୍ରତ ନିଜର ଅନୁଗତ ସାତ ପୁତ୍ର ଅଗ୍ନିଧ୍ର, ଇଦ୍ମଜୁହ, ଯଜ୍ଞବାହୁ, ହିରଣ୍ୟଚେତା, ଘୃତପୃଷ୍ଟ, ମେଧାତିଥି ଓ ବୀତିହୋତ୍ରଙ୍କୁ ଯଥାକ୍ରମେ ସେହି ଜମ୍ବୁ ଆଦି ସାତ ଦ୍ୱୀପର ରାଜା କରିଦେଲେ। ସେ ନିଜର କନ୍ୟା ଉର୍ଜସ୍ୱତୀଙ୍କର ବିବାହ ଶୁକ୍ରାଚାର୍ଯ୍ୟଙ୍କ ସହିତ କରାଇଦେଲେ। ତାଙ୍କ ଗର୍ଭରୁ ଶୁକ୍ର କନ୍ୟା ଦେବଯାନୀ ଜନ୍ମ ହୋଇଥିଲେ। ହେ ରାଜନ, ଭଗବତ ଚରଣାବିନ୍ଦର ପ୍ରଭାବରେ ଯେଉଁମାନେ ଶରୀରର କ୍ଷୁଧା, ତୃଷା, ଶୋକ, ମୋହ ଓ ଜରା ମୃତ୍ୟୁ ଏହି ଛଅଟି ଗୁଣକୁ ଅଥବା ମନ ସମେତ ଷଡ଼ ଇନ୍ଦ୍ରିୟକୁ ଜୟ କରିସାରିଛନ୍ତି, ସେହି ଭଗବତ ଭକ୍ତମାନଙ୍କ ଦ୍ୱାରା ଏପରି ପୁରୁଷାର୍ଥ ସାଧନା ହୋଇପାରିବା କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। କାରଣ ବର୍ଣ୍ଣ ବହିଷ୍କୃତ ଚାଣ୍ଡାଳ ଆଦି ନୀଚ ଯୋନିର ମନୁଷ୍ୟ ମଧ୍ୟ କେବଳ ଥରଟିଏ ଭଗବାନଙ୍କ ନାମ ଉଚ୍ଚାରଣ କରିଦେଲେ ତତ୍କାଳ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏପରି ଅତୁଳନୀୟ ବଳଶାଳୀ ଓ ପରାକ୍ରମୀ ମହାରାଜ ପ୍ରିୟବ୍ରତ ଦେବର୍ଷି ନାରଦଙ୍କ ଚରଣରେ ଶରଣ ନେଇ ମଧ୍ୟ ଦୈବବଶତଃ ନିଜେ ପ୍ରପଞ୍ଚ ଜାଲରେ ପଡ଼ିଯାଇଥିବାର ଅନୁଭବ କରି ଅତ୍ୟନ୍ତ ଦୁଃଖିତ ହେଲେ। ତାଙ୍କ ମନରେ ବୈରାଗ୍ୟ ଉଦୟ ହେଲା। ସେ ମନେ ମନେ କହିବାକୁ ଲାଗିଲେ, ହାୟ, ବିରାଟ ଭୁଲ ହୋଇଗଲା। ମୋର ବିଷୟ ଲୋଲୁପ ଇନ୍ଦ୍ରିୟମାନେ ମୋତେ ଏହି ଅବିଦ୍ୟା ଜନିତ ବିଷମ ବିଷୟ ରୂପୀ ଅନ୍ଧକୂପରେ ପକାଇଦେଲେ। ବାସ୍, ବହୁତ ହୋଇଗଲା। ହାୟ, ମୁଁ ସ୍ତ୍ରୀର କ୍ରୀଡ଼ା ମୃଗ ପାଲଟି ଗଲି। ସେ ମୋତେ ମାଙ୍କଡ଼ ପରି ନଚାଇଲା, ମୋତେ ଧିକ୍ ଧିକ୍। ଏପରି ଭାବରେ ସେ ନିଜକୁ ବହୁତ ଭତ୍ସନା କଲେ। ପରମାରାଧ୍ୟ ଶ୍ରୀହରିଙ୍କ କୃପାରୁ ତାହାଙ୍କର ବିବେକ ଜାଗ୍ରତ ହୋଇଗଲା। ସେ ସମଗ୍ର ପୃଥିବୀକୁ ନିଜର ଅନୁଗତ ପୁତ୍ରମାନଙ୍କ ମଧ୍ୟରେ ଯଥାଯୋଗ୍ୟ ବାଣ୍ଟିଦେଲେ ଏବଂ ଯାହାଙ୍କ ସହିତ ସେ ନାନା ପ୍ରକାର ବିଳାସ ଭୋଗ କରିଥିଲେ ନିଜର ସେହି ରାଜରାଣୀଙ୍କୁ ଓ ସାମ୍ରାଜ୍ୟ ଲକ୍ଷ୍ମୀଙ୍କୁ ମୁର୍ଦ୍ଧାର ପ୍ରତି ଆସକ୍ତି ପରିତ୍ୟାଗ କରିବା ପରି ତ୍ୟାଗ କରିଦେଲେ ଓ ହୃଦୟରେ ବୈରାଗ୍ୟ ଧାରଣ କରି ଭଗବାନଙ୍କ ଲୀଳା ସ୍ମରଣ କରି କରି ତାହାରି ପ୍ରଭାବରେ ସେ ପୁନର୍ବାର ଶ୍ରୀନାରଦଙ୍କର ପ୍ରଦର୍ଶିତ ମାର୍ଗ ଅନୁସରଣ କରିବାକୁ ଲାଗିଲେ। ମହାରାଜ ପ୍ରିୟବ୍ରତଙ୍କ ବିଷୟରେ ନିମ୍ନୋକ୍ତ ଲୋକୋକ୍ତିଟି ପ୍ରସିଦ୍ଧ। ରାଜା ପ୍ରିୟବ୍ରତ ଯେଉଁ କର୍ମ କରିଗଲେ ତାହା ଏକମାତ୍ର ସର୍ବଶକ୍ତିମାନ ଭଗବାନଙ୍କ ବ୍ୟତୀତ ଆଉ କିଏ ବା କରିପାରିବ। ରାତ୍ରିର ଅନ୍ଧକାର ହଟାଇ ଦେବା ନିମନ୍ତେ ନିଜେ ରଥ ଚଳାଇ ରଥଚକ ଦ୍ୱାରା ସେ ଏପରି ଗୋହି ଖୋଳିଦେଲେ ଯେ ସେଥିରେ ସାତ ସମୁଦ୍ର ସୃଷ୍ଟି ହୋଇଗଲା। ପ୍ରାଣୀମାନେ ନିର୍ବିବାଦରେ ଚଳିବା ନିମନ୍ତେ ପୃଥିବୀକୁ ସାତଟି ଦ୍ୱୀପରେ ପରିଣତ କରିଦେଇ ସେସବୁରେ ପୃଥକ୍ ପୃଥକ୍ ନଦୀ, ପର୍ବତ, ବନ ଆଦିର ସୀମା ନିର୍ଦ୍ଧାରଣ କରିଦେଲେ। ସେ ଥିଲେ ଭଗବତ ଭକ୍ତ ନାରଦାଦିଙ୍କର ପ୍ରେମୀ ଭକ୍ତ। ସେ ପାତାଳ ଲୋକର, ଦେବ ଲୋକର, ମୃତ୍ୟୁ ଲୋକର ତଥା କର୍ମ ଓ ଯୋଗର ଶକ୍ତିରୁ ପ୍ରାପ୍ତ ଐଶ୍ୱର୍ଯ୍ୟକୁ ମଧ୍ୟ ନରକ ତୁଲ୍ୟ ତୁଚ୍ଛ ମଣୁଥିଲେ। ଇତି ଶ୍ରୀମଦ୍ ଭାଗବତୀ ମହାପୁରାଣୀ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ବିଜୟ ପ୍ରଥମ ଅଧ୍ୟାୟ।